ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଶାସ୍ତ୍ରରେ ବୈଶାଖ ମାସର ବହୁତ ଅଧିକ ମହତ୍ତ୍ୱ କୁହାଯାଇଛି। ଏହି ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ନାମରେ ଜଣାଯାଏ, ଯାହାକି ବହୁତ ସୌଭାଗ୍ୟଶାଳୀ ଦିନ ମାନାଯାଏ। କାରଣ ଏହି ଦିନ ଶୁଭ ମୁହୂର୍ତ୍ତ ହୋଇଥାଏ, ଅର୍ଥାତ୍ ଏହି ଦିନ ଆପଣ ବିନା ଭାବିଚିନ୍ତି କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଏହି ବର୍ଷ 2019ରେ ଅକ୍ଷୟ ତୃତୀୟା 7 ମେ ମଙ୍ଗଳବାର ଦିନ ଅଛି। ଏହି ବର୍ଷ ଏକ ଦଶକ ପରେ 4 ଗ୍ରହର ଅଦ୍ଭୁତ ସଂଯୋଗ ବନୁଛି, ଯାହା ବହୁତ ଲାଭକାରୀ ଆଉ ସୌଭାଗ୍ୟଶାଳୀ ରହିବ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ ଏହି ଦିନ ସୁନା କିଣିପାରିବେ ନାହିଁ ତ ଏହି ଗୋଟେ ଜିନିଷ କିଣି ନିଅନ୍ତୁ। ଏହାକୁ କିଣିଲେ ବ୍ୟକ୍ତିକୁ ପୁରା ବର୍ଷ ସାରା ମା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ହେବ। ତା ସହିତ ଘରେ ସୁଖ ସମୃଦ୍ଧି, ଯଶ, ବୈଭବ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ସେହି ଜିନିଷଟି ହେଲା ମାଟିର ଦୀପ। ଅକ୍ଷୟ ତୃତୀୟା ଦିନ ସୁନା କିଣିବା ପରମ୍ପରା ବହୁତ ପୁରୁଣା ଅଟେ। ଏହି ଦିନ ସୁନା କିଣିବା ବହୁତ ଶୁଭ ମାନାଯାଏ, କିନ୍ତୁ ଅଧିକାଂଶ ଲୋକ ଏପରି ଅଛନ୍ତି ଯେ ସୁନା କିଣିବା ସକ୍ଷମ ହୋଇନଥାନ୍ତି କିମ୍ବା କୌଣସି କାରଣରୁ ସୁନା କିଣିପାରନ୍ତି ନାହିଁ। ଯଦି ଏହି ଦିନ ସେମାନେ ମାଟିରେ ତିଆରି କୌଣସି ବି ଗୋଟେ ଜିନିଷ ଯେପରି ଦୀପ, କଳସ ଆଦି କିଣି ଘରକୁ ଆଣିଥାନ୍ତି, ତ ମାନାଯାଏ କି ଏହି ଦିନ ଶୁଭ ମୁହୂର୍ତ୍ତରେ କିଣିଥିବା ମାଟିର କୌଣସି ବି ପାତ୍ର ଜୀବନରେ ଶୁଭତା ନେଇକରି ଆସିଥାଏ, ମା ଲକ୍ଷ୍ମୀଙ୍କ କୃପା ନେଇକରି ଆସିଥାଏ। ତ ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟା ଦିନ ଆପଣ ମଧ୍ୟ ମାଟିର ତିଆରି କୌଣସି ବି ପାତ୍ର ଘରକୁ ନେଇ ଆସନ୍ତୁ ଆଉ ମା ଲକ୍ଷ୍ମୀଙ୍କ ବିଶେଷ କୃପା ପାଆନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।